ପିପିଲି ଉପନିର୍ବାଚନରେ ଆଜି ହେଉଛି ଶେଷ ଦିନ ପ୍ରଚାରର, ଯେଉଁ ପ୍ରଚାରକୁ ମଇଦାନକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଧାସଳଖ ଦେଖିପାରୁଥିବେ ଲୋକରଣ୍ୟ ପୁରା ସମ୍ପୂର୍ଣ୍ଣ ହୋଇଛି, ଯାହାକି ମହିଳାଙ୍କଠୁ ଆରମ୍ଭ କରିକି ଯୁବବର୍ଗ ସମସ୍ତେ ମଧ୍ୟ ଏକ ପ୍ରକାର ଏକାକୀ ହୋଇଛନ୍ତି। କାରଣ କାହିଁକିନା ଯେତେବେଳେ 30 ତାରିଖରେ ମତଦାନ ଦେବେ ପିପିଲି ଡେଲାଙ୍ଗବାସୀ, କିଭଳି ଭାବରେ ମହିଳା ଭୋଟରମାନେ ବିଜେପି ପ୍ରତି ଆକୃଷ୍ଟ ହେବେ ତାକୁ ନେଇକି ମଧ୍ୟ ମୁର୍ଦ୍ଧା କରିକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପିପିଲି ଆଜି ପଦଯାତ୍ରା କରିଛନ୍ତି। ପିପିଲି ଯେଉଁ ହନୁମାନ ଛକରୁ ପିପିଲି ପୁରା ବଜାର ଦେଇକି ମଧ୍ୟ ସେ ମାନେ ପୁରା ବଜାର ପରିକ୍ରମା କରିବାର ତାଙ୍କୁ ଯୋଜନା ରହିଛି। ଆମେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ କିଭଳି ଦେଖୁଛନ୍ତି ଏବେ ପିପିଲି ପୁରା ସରଗରମ? ଆଜି ଲାଷ୍ଟ ପ୍ରଚାର, ଆପଣ ଆସିଛନ୍ତି, କେମିତି ଦେଖୁଛନ୍ତି ମ୍ୟାଡ଼ାମ ମାହୋଲ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଦେଖୁଥିବେ କିଭଳି ଭାବେ ପ୍ରଚାର, ଯେଉଁମାନେ ବି ବୃଦ୍ଧମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସମସ୍ତଙ୍କୁ କିଭଳି ଭାବରେ ଆକୃଷ୍ଟ କରି ଆମେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି ଏବଂ ହାତ ଯୋଡ଼ି ଏକ ପ୍ରକାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଯାହାକି ଦେଖୁଛନ୍ତି ମ୍ୟାଡ଼ାମ କିଭଳି ଦେଖୁଛନ୍ତି ପ୍ରଚାର? ନିଶ୍ଚିତ ଭାବରେ ଲୋକଙ୍କର ଆଶୀର୍ବାଦ ଆମ ଉପରେ ହବ। ଆଦରଣୀୟ ମୋଦିଜୀଙ୍କର ବିକାଶ କାର୍ଯ୍ୟକ୍ରମକୁ ଭରପୁର ସମର୍ଥନ ମିଳୁଛି। ଆପଣ ଦେଖନ୍ତୁ କେତେ ଉତ୍ସାହ ଅଛି ଲୋକଙ୍କ ଭିତରେ, ପ୍ରତିକ୍ରିୟା ଦେଖୁଥିଲେ ବିଜେପି ସାଂସଦ ଯିଏ ରହିଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେଉଁ ଭାବରେ ତାଙ୍କର ଗୋଟିଏ କଥା ହେଉଛି, ନିଶ୍ଚିତ ଭାବରେ ଏଥର ପିପିଲିରେ ବିଜେପି ବାଜିମାତ କରିବା ପରି ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି। ତେବେ ଆପଣମାନେ ଶୁଣୁଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଥିଲା ଯେ ପିପିଲି ଗାଦି ଏଥର ନିଶ୍ଚିତ ଭାବରେ ବିଜେପି ହାତକୁ ଯାଉଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଅଛନ୍ତି କି ପିପିଲି ଗାଦି ବିଜେପି ହାତକୁ ଯିବ ବା ବାଜି ମାତ କରିବ ବୋଲିକି। ଆପଣ ଶୁଣିଥିଲେ ଭୁବନେଶ୍ୱର ସାଂସଦଙ୍କ ଅପରାଜିତାଙ୍କର ପ୍ରତିକ୍ରିୟା, ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା, ସିଧାସଳଖ ଚିତ୍ର ଦେଖିପାରୁଥିବେ ଯୁବବର୍ଗଠୁ ଆରମ୍ଭ କରିକି ମହିଳାମାନେ ମଧ୍ୟ ଏହି ପଦଯାତ୍ରାରେ ଯୋଗ ଦେଇଛନ୍ତି। ତେବେ 30 ତାରିଖ ଦିନ ଯେତେବେଳେ ଭୋଟ ବାକ୍ସରେ ପିପିଲି ଡେଲାଙ୍ଗବାସୀ ଭୋଟ ଦେବେ, ବହୁମୂଲ୍ୟ ଭୋଟ ଦେବେ, 3 ତାରିଖରେ ଫଳାଫଳ ପ୍ରକାଶ ପାଇବ, ସେବେ ଜଣାପଡ଼ିବ ପିପିଲିର ବିଜୟ ଟିକା କାହା ମୁଣ୍ଡ ଲାଗୁଛି। ପିପିଲିରୁ ଭିଡ଼ିଓ ଜଣାଉଛି ସନାତନଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।